ଏ କଥାଟା ମୋ ମୁହଁରୁ ନିନ୍ଦା କରିବା ଉଚିତ ହେବ ନାହିଁ, କିନ୍ତୁ ବାଚସ୍ପତି ଯାହା କଲେ ଆମ ପ୍ରତି ବେସନମାନ କଲେ ଠିକ୍ କଲେ ନାହିଁ। ତେଣୁ ଆସନ୍ତାକାଲି ପ୍ରଶ୍ନକାଳ ଠାରୁ ଗୃହ ଚାଲିବ ନାହିଁ, ଏଇଟା ଭାରତୀୟ ଜନତା ପାର୍ଟି ଏ କଥା କହୁଛି। ଆମେ ଏଥିପାଇଁ ଗୃହରେ ସୋର ସାରାବା ନ କରିକି ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ବସିଥିଲୁ ଯେ ସରକାରର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ବିଧାନସଭା ଚାଲୁଛି, କାହାର କହିବାର ଅଧିକାରକୁ ଆମ ଜରିଆରେ ବନ୍ଦ କରା ନ ଯାଉ, ବ୍ୟାଘାତ ନ ହଉ, ତାହାରି ପାଇଁ ଆମେ ଇଏ ଆଲୋଚନା କରିଥିଲୁ ଏବଂ ରାଜ୍ୟପାଳଙ୍କୁ ଯାଇକି ଆମର ଯେଉଁ ସମସ୍ୟା ଥିଲା ତାହାକୁ ଆମେ ଆବେଦନ କଲୁ। ଏବଂ ସିବିଆଇ ତଦନ୍ତ ଯେଉଁମାନେ ପାଞ୍ଚ ଜଣ ଲୋକ ସେଇଠି ଥିଲେ, ଆମର ଗୋଟେ ମାତ୍ର କଥା ଯେଉଁମାନେ ପାଞ୍ଚ ଜଣ ଲୋକ ସେ ଘଟଣା ସୀତାରାଣୀ ବିଶ୍ୱାଳଙ୍କୁ ମାରିବାରେ ସମ୍ପୃକ୍ତ ଥିଲେ ସେ ଭିତରୁ ଜଣଙ୍କ ନାଁରେ କାହିଁକି କେସ୍ ହେବ, ଆଉ ଚାରି ଜଣ ଲୋକ କେଉଁ ପ୍ରଭାବୀର ପୁଅ ଝିଅମାନେ, ଏବଂ ସେ ରାମକୋ ସିମେଣ୍ଟ ତୁମ ପାର୍ଟିକୁ କେତେ ଟଙ୍କା ଦେଇଛି ତାକୁ ବଞ୍ଚାଇବା ପାଇଁ ଏ ରକମର ଯୋଜନା କରିଛ, ସେ କଥାଟା ଖୁଲାସା ହେବାର ଆବଶ୍ୟକତା ଅଛି। ଏ କଥା କଲେ ଗୃହରେ ରହିଲେ ତାଙ୍କର ପାର୍ଟିକୁ ନିନ୍ଦା ହେବ, ସେଥିପାଇଁ ବୋଧେ ବାଚସ୍ପତି ଏ କଥା କଠେଇଛନ୍ତି, ବାଚସ୍ପତି ଲାଗି ପଡ଼ିଛନ୍ତି। ମୁଁ ଯାହା ତାଙ୍କ କାର୍ଯ୍ୟକଳାପରୁ ଜାଣୁଛି, ଏତେ ଜରୁରୀ ନଥିଲା ହାଉସଟାକୁ ବନ୍ଦ କରିବା ପାଇଁ, କାଲିଠାରୁ ଗୃହ ଚାଲିବ ନାହିଁ।